ଆରମ୍ଭରୁ ଆକ୍ଟିଭ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ, ନିଗମ ସ୍ୱାସ୍ଥ୍ୟ ଅଧିକାରୀ, ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ୍ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ସହରର ରାସ୍ତା ପାର୍ଶ୍ୱ ଖାଦ୍ୟ ଷ୍ଟଲରେ ଆରମ୍ଭ କରିଛନ୍ତି ଯାଞ୍ଚ। ବିଶେଷ କରି ଚାଟ, ଗୁପଚୁପ, ମୋମୋ, ଫାଷ୍ଟଫୁଡ୍ ଦୋକାନଗୁଡ଼ିକର ବାସି ଓ ରଙ୍ଗ ମିଶା ଖାଦ୍ୟ ସାମଗ୍ରୀର ଯାଞ୍ଚ କରାଯାଉଛି। କେବଳ ଯାଞ୍ଚ କି ଚଢ଼ାଉ ନୁହଁ, ବରଂ ଲାଇସେନ୍ସ ଚେକ୍ କରିବା ସହ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡରମାନଙ୍କୁ ସଚେତନ କରାଯାଉଛି। ଖିଲାପ ହେଲେ ଫାଇନ୍ ମଧ୍ୟ ଆଦାୟ ହେବ। କେବଳ ରାସ୍ତାକଡ଼ ଦୋକାନ ନୁହଁ, ବରଂ ବଡ଼ ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକ ମଧ୍ୟ ସ୍କାନରରେ ଅଛନ୍ତି। ସବୁଠୁ କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଖାଦ୍ୟର ମାନ ପରଖିବା ପାଇଁ ମୋବାଇଲ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ଦ୍ୱାରା ଅପମିଶ୍ରିତ ଖାଦ୍ୟର ଯାଞ୍ଚ କରାଯାଇ ତାହାର ବିକ୍ରି ରୋକିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି ଫୁଡ୍ ସେଫ୍ଟି ଅଫିସର। ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି, ଗଣେଶ ପୂଜା ବି ଆରମ୍ଭ ହେଲା, ଯେହେତୁ ଅୟ ଆରମ୍ଭ ଏ ପର୍ବର, ତେଣୁ ସେହି ପରିପ୍ରେକ୍ଷୀରେ ଆମର ବିଭିନ୍ନ ଛୋଟ ବଡ଼ଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପ୍ରସ୍ତୁତକାରୀଙ୍କୁ ଆମେ ଚେକ୍ କରୁଛୁ। ଦୁଇଟା ପାର୍ଟରେ ଆମେ ଚେକ୍ କରୁଛୁ, ଗୋଟେ ହେଲା ଆମର ଗୋଟାଏ ଲାଇସେନ୍ସ, ଆଉ ଗୋଟେ ହେଲା ସାନିଟେସନ୍, ଯେଉଁଟା କ୍ୱାଲିଟି କଲର୍ ମିଶାଇବେନି, ଯେଉଁ ସାନିଟେସନ୍ ଆଉ ଇଏ ଉପରେ ଦୁଇଟା ପାର୍ଟ ଉପରେ ଆମେ ଚେକ୍ ପ୍ରାଧାନ୍ୟ ଦେଉଛୁ, ଏବଂ ସେଥିରେ ଯିଏ ବ୍ୟତିକ୍ରମ କରୁଛନ୍ତି ଆମର ଫାଇନ୍ କରାହେଉଛି, ଏବଂ ଦରକାର ପଡ଼ିଲେ ମଧ୍ୟ ସିଲ୍ କରାହେବ। ପ୍ରାୟତଃ ବହୁତ ଜାଗାରେ ଆମକୁ ଏବେ ଆଉ କଲର୍ଟା ମିଳୁନି, ବହୁତ ନଷ୍ଟ କଲା ପରେ ଲୋକ ଟିକେ ସଚେତନ ହେଇଯାଇଛନ୍ତି, ତ କଲର୍ ଆମକୁ ବେଶୀ ମିଳୁନି, ଯେଉଁଠି ମିଳିଛି ତାକୁ ନଷ୍ଟ କରାହେଉଛି। ଆଉ ବିଶେଷ କରି ଯେଉଁ ବାସି ଖାଦ୍ୟ ଉପରେ ଆମେ ବେଶୀ ଫୋକସ୍ କରୁଛୁ, ଯେଉଁଠି ବି ମିଳୁଛି ସେଇ କପଡ଼ା ଖାଦ୍ୟ ତାକୁ ଆମେ ନଷ୍ଟ କରୁଛୁ। ଆଉ ଲୋକଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ସବୁ ଜିନିଷ ଘୋଡ଼େଇ କରି ରଖାଯାଉ, ଯେମିତି ଆପଣ ଯେତେ ଗାଡ଼ି ମଟର ଯାଉଛି ସବୁ ଧୂଳି ଉଡୁଛି ସେପରେ ପଡୁଛି, ତେଣୁ ସେମାନଙ୍କୁ କୁହାଯାଉଛି ଯେ ସେ ପୁରା ଘୋଡ଼େଇ କରି ରଖନ୍ତୁ। କେବଳ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀଙ୍କ ଉପରେ କାହିଁକି ଖାଦ୍ୟର ମାନ ଚେକ୍ କରାଯାଉଛି? ସହରରେ ଅନେକ ବଡ଼ ହୋଟେଲ ରହିଛି, ସେମାନଙ୍କ ଠାରୁ ଚେକିଂ ନାମରେ ଲାଞ୍ଚ ନେବା ଅଭିଯୋଗ କରିଛନ୍ତି ଛୋଟ ବ୍ୟବସାୟୀ। ସେମାନଙ୍କ ଠାରୁ ଖାଦ୍ୟର ମାନ ପରୀକ୍ଷା କରାଯାଉ ନାହିଁ, କେବଳ ଲୋକ ଦେଖାଣିଆ ଗରିବ ଲୋକଙ୍କୁ ହଇରାଣ କରିବାର ଉପାୟ ବୋଲି ଅଭିଯୋଗ କରିଛନ୍ତି। ସେ ଆସି କହିଲେ ଯେ ଆପଣଙ୍କର ସିଝା ମକା 6 ମାସର, ଆଜ୍ଞା ଚାଷୀ ତ ତୈଳ ରାତିରେ ସକାଳେ ଛତ୍ର ବିକିଲେ ଆମେ କିଣି ବିକିଲୁ, ଆଉ ସିଝା ମକା 6 ମାସର କୋଉଠି ଆଜ୍ଞା ରହିଲା? ସେ ତ କିଛି ମେସିନ୍ ପାଇଁ ଆଣେ, କହିଲେ ଆପଣ ବିଲ୍ ଦେଖାନ୍ତୁ, ମକା ଆଜ୍ଞା କୋଉଠି ବିଲ୍ ଦେଖାଯାଏ କୁହନ୍ତୁ, ମାନେ ଯଦି କରୁଛନ୍ତି ଠିକ୍ ଅଛି କରନ୍ତୁ, ଭଲ ନାହିଁ, ଛୋଟ ସବୁ ଦୋକାନ କରନ୍ତୁ, ବଡ଼ ବଡ଼ ହୋଟେଲ ମାନେ କରନ୍ତୁ, ଏମାନେ କ'ଣ ବଡ଼ ବଡ଼ ହୋଟେଲ ମାନେ ଯାଉଛନ୍ତି, 5,000 ଫାଇନ୍ କାଟିଲେ 50,000 ପ୍ୟାକେଟ୍ ପଡ଼ିଲା, ଆଜ୍ଞା ଡେଲି ଦେଖନ୍ତୁ ଟିଭିରେ ଆପଣଙ୍କୁ ଦେଖିବେ, ଡେଲି ବଡ଼ ବଡ଼ ଅଫିସ ଧରାଉଛନ୍ତି, କାହା 10 ବିଲ୍ଡିଂ, କାହା 8 ବିଲ୍ଡିଂ, ଏମାନେ ସବୁ ଆଣୁଛନ୍ତି କେଉଁଠୁ ପଇସା? ଏଇ ଏଇ ଲୋକମାନଙ୍କୁ ସବୁ ନେଇଯାଉଛନ୍ତି, ଛୋଟ ଲୋକଙ୍କୁ ଧରିବେ, ଛୋଟ ମାଛଙ୍କୁ ଧରିକି ମିଡିଆରେ ଦେଖେଇବେ, ବଡ଼ ଲୋକଙ୍କୁ ଛାଡ଼ିବେ, ତାଙ୍କର କାମ ହେଲା ଏଇଆ। ଗଣେଶ ପୂଜାରୁ ଦଶହରା ପରେ ପରେ ବାଲିଯାତ୍ରା ପାଖାପାଖି 3 ମାସ କଟକ ସହରରେ ଚାଲିବ ପାର୍ବଣର ଉତ୍ସବ, ଲାଗିବ ଲକ୍ଷାଧିକ ଲୋକଙ୍କ ଗହଳି ଚହଳି। ଲୋକଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଛୋଟରୁ ବଡ଼ ଅପମିଶ୍ରିତ ଖାଦ୍ୟପେୟ ଦୋକାନ ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହିଛି। କଟକରୁ ଦେବାଶିଷ ଧଳ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।